ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ରର ଗୋସାଣୀ ଜାତ। ସିନ୍ଦୁର ମଝା ମାଗୋ, ବିଚିତ୍ର ସିଂହଠାଣି, ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି। ଉତ୍କଳର ସମସ୍ତ ସ୍ଥାନରେ ଦେବୀ ଉପାସନା ହେଉଥିବା ବେଳେ ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଯେପରି ମନୋଲୋଭ, ସେପରି ମାଙ୍କ ନାମ ମଧ୍ୟ ଭିନ୍ନ ପ୍ରକାରର, ଯେପରିକି ବେଲବାଇ, ଭୋଗଜାଗା ଠାକୁରାଣୀ, ଜହ୍ନି ମୁଣ୍ଡିଆ, ହରଚଣ୍ଡୀ, ଶୂନ୍ୟ ଗୋସାଣୀ, ଜହ୍ନି ଖାଇ, ବାରବାଟୀ, ମା ଶୀତଳେଶ୍ୱରୀ, ମା ତ୍ରିପୁରା ସୁନ୍ଦରୀ, ବନ ଦୁର୍ଗା, ଗେଲବାଇ, ମା ହରପ୍ରିୟା, ମହନ୍ତେଶ୍ୱରୀ, ମା ଚକରକୋଟା, ଜହ୍ନି ଖାଇ, ହାଡ଼ବାଇ ଏବଂ କାକୁଡି ଖାଇ। ଦେଖିଲେ ତ ମୋ ମାଆକୁ? ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ନାଁ ସବୁ ଶୁଣିବାକୁ ସେତିକି ସୁନ୍ଦର। ଆମେ ସବୁ, ବୋଉ, ମୁଁ, ପୁପୁଲୁ, ଗୁଗୁଲୁ ଆଉ ମୋ ପୁଅ, ଆମେ ସମସ୍ତେ ଯାଇଥିଲୁ। ବୁଲାବୁଲି କରିକିରି, ମେଢ଼ ଦେଖିକି, ସବୁ ମାଆମାନଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଏବେ ଆମେ ଦର୍ଶନ କରି ସାରିଲା ପରେ ଏବେ ଯାଉଛୁ ଘରକୁ। ଚାଲ, ମାଆଙ୍କୁ ଆଉ ଥରେ ଦେଖିଦିଅ। ଗଳାରେ ମନ୍ଦାର ମାଳା, ସୁନ୍ଦର ସାଜ, ତାପରେ ସିନ୍ଦୁର ମଣ୍ଡିତ ଅଙ୍ଗ, ମୁକୁଳା କେଶ, ଲହ ଲହ ଜିହ୍ୱା, ବିକଟାଳ ତୋ ହସ। ସିନ୍ଦୁର ମଣ୍ଡିତ ଅଙ୍ଗ, ମୁକୁଳା କେଶ, ଲହ ଲହ ଜିହ୍ୱା, ବିକଟାଳ ତୋ ହସ। ତ୍ରିଶୂଳ ଧାରିଣୀ ମା, ଦୁର୍ଗତି ନାଶିନୀ। ବୁଲାବୁଲି ସରିବା ପରେ ଭୋକ ବି ଲାଗିଲା ନା, ତ ଗଲାବେଳକୁ ବାପା ଆମକୁ ଚାଉମିନ ଦେଲେ। ଆଉ ଆମେ ସମସ୍ତେ ବସିକି ଗପସପ ହେଉଥିଲୁ। ତାପରେ ଚାଉମିନ ଆସିବା ଭିତରେ ଆମେ ବହୁତ କଥାବାର୍ତ୍ତା, ମଜାମସ୍ତି କଲୁ। ଆଉ ମୋ ପୁଅ ତ ହେଲା ପରି ହେଉନଥିଲା। ଦେଖ, ଚାଉମିନ ବି ଆସିଗଲା। ତାପରେ ଯେମିତି ଚାଉମିନ ଆସିଛି, ଆମେ ସମସ୍ତେ ପୁରା ପୁରା ଲାଗି ପଡ଼ିଲୁ, ପୁରା ଲାଗି ପଡ଼ିଲୁ। ଶେଷ କରିକି ସେଇଠୁ ମଜାମସ୍ତି କରି, କଥାବାର୍ତ୍ତା ହେଇ, ବୁଲାବୁଲି କରିକି ଆସିଲୁ। ଆଉ ବହୁତ ମଜା ଲାଗିଲା ସେଦିନ, ବହୁତ ଖୁସି ବି ଲାଗିଲା ବାହାରେ ବୁଲାବୁଲି କରିକି। ଆଉ ଆପଣମାନେ ଯାଇଥିଲେ କି ନାହିଁ ମାମାଙ୍କୁ ଦେଖିବା ପାଇଁକା, ତ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଚାଉମିନ ତ ମୋର ବହୁତ ପସନ୍ଦ, ତ ପୁରା ବିଗ୍ ବାଇଟ୍ ଖାଇ ଚାଲିଛି। ଆଉ କ'ଣ କରିବା? ଖାଇକି ପୁଣି ଘରକୁ ତ ଆସିବାର ଅଛି ନା ଜଲ୍ଦି ଜଲ୍ଦି। ସେଥିପାଇଁ ଖାଇବାକୁ ପଡ଼ୁଛି, କାହିଁକିନା ଛୋଟ ଛୁଆମାନଙ୍କୁ ନେଇକି ଯାଇଛୁ, ହଇରାଣ କରୁଛନ୍ତି ବହୁତ। କିଏ କିଏ ବୁଲିବାକୁ ଆସିଛ, ତଳେ କମେଣ୍ଟ କରିବ। ଆଉ ବୁଲିକିରି କେମିତି ଲାଗିଲା, ମୋତେ କହିବ। ମୋତେ ତ ବହୁତ ଭଲ ଲାଗିଲା। ଏତେ ଗହଳ ଭିତରେ ମାଆଙ୍କର ଏତେ ଆରାମସେ ଦର୍ଶନ ହେଇଗଲା, ମାନେ ବହୁତ ଖୁସି ଲାଗୁଛି। ତାପରେ ମାଆଙ୍କ ପୂଜା ପରେ ପେଟ ପୂଜା ବି ତ କରିବା ନିହାତି ଦରକାର ନା। ତ ଭୋକ ବି ବହୁତ ଲାଗିଥିଲା ନା, ତ ଆମେ ଫାଷ୍ଟ ଖାଇଦେଲୁ, ତାପରେ ତାପରେ ଘରକୁ ଆସିଲୁ। ଆଉ କ'ଣ?